ଭିଜିଲାନ୍ସ ଦଳରେ ପେକ୍ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଧାନ ବିକ୍ରି ପାଇଁ କ୍ୱିଣ୍ଟାଲ ପିଛା 30 ଟଙ୍କା ହିସାବରେ 8,000 ଟଙ୍କା ଦାବି କରିଥିଲେ ସୁବର୍ଣ୍ଣପୁର ତରବା ଶିବତୁଲା ସେବା ସମବାୟ ସମିତି ସମ୍ପାଦକ କୁନା ନାୟକ। ତେବେ ତାଙ୍କୁ ଅଟକ ଡାଟା ଏଣ୍ଟ୍ରି ଅପରେଟର ଦେବାନନ୍ଦ ନାୟକଙ୍କୁ ଅଟକ ରଖିଛି ଭିଜିଲାନ୍ସ। ସତ୍ୟବ୍ରତ ପ୍ରଧାନ ଆମ ପ୍ରତିନିଧି ଏ ବାବଦରେ ଖବର ପାଇ ଆମ ସହିତ ଯୋଡ଼େଇଛନ୍ତି ସୁବର୍ଣ୍ଣପୁରରୁ। ସତ୍ୟବ୍ରତ, ପୁରା ଘଟଣା କ'ଣ, କେମିତି ଭିଜିଲାନ୍ସ ଆଲରେ ମାନେ ଆସିଲେ ଓ ବିଶେଷ କରି କେବେ ଠାରୁ ଭିଜିଲାନ୍ସ ସେମାନଙ୍କ ଉପରେ ନଜର ରଖିଥିଲା? ଦେଖନ୍ତୁ, ସୂଚନା ଅନୁସାରେ ଭାଲୁବାଲ ଗାଁର ଜଳନ୍ଧର ଡାଙ୍ଗ ଗତ ଖରିଫରେ 267 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ ଏବଂ ସେତେବେଳେ ଯେତେବେଳେ ବିକ୍ରି କରିଥିଲେ ସେତେବେଳେ ସେମାନେ ଡିଲ୍ କରିଥିଲେ ତାଙ୍କ ସାଙ୍ଗରେ ଯେ କ୍ୱିଣ୍ଟାଲ ପିଛା ମୋତେ ଆମକୁ 30 ଟଙ୍କା ଲାଞ୍ଚ ଦେବ ବୋଲି କହିଥିଲେ ଡାଟା ଏଣ୍ଟ୍ରି ଅପରେଟର ଏବଂ ଟ୍ୟାକ୍ସ ସମ୍ପାଦକ। ତେବେ ଯେତେବେଳେ ଇଏ ବାରମ୍ବାର ତାଙ୍କୁ କହିଥିଲେ ଯେ ଏତେ ପଇସା ଦେଇପାରିବି ନାହିଁ ବୋଲି ସେମାନେ କିନ୍ତୁ ଦେବାକୁ ବାଧ୍ୟ କରିଥିଲେ, ନଚେତ ଆଗାମୀ ବର୍ଷ ଆଉ ଧାନ ବିକି ପାରିବ ନାହିଁ ବୋଲି ତାଙ୍କୁ ଧମକ ଦେଇଥିଲେ ମଧ୍ୟ, ଯାହା ଅଭିଯୋଗ ହୋଇଛି। ତ ଆଜି ଆମେ ସେ ଯିଏ ଚାଷୀ ଅଛନ୍ତି ଜଳନ୍ଦ୍ର ଡାଙ୍ଗ ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କରିଥିଲେ ଏବଂ ଗତକାଲି ଗୋଟେ ମାମଲା ରୁଜୁ କରି ଆଜି ବଲାଙ୍ଗୀର ଭିଜିଲାନ୍ସ ଏବଂ ସୋନପୁରର ଭିଜିଲାନ୍ସ ମିଳିତ ଭାବରେ ଚଢ଼ାଉ କରିଥିଲେ। ପ୍ୟାକ୍ସରେ ପ୍ୟାକ୍ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟରକୁ ଅଟକ ରଖିଥିଲେ, ତା ସହ ପ୍ୟାକ୍ସରେ କାଗଜପତ୍ର ଯାଞ୍ଚ କରିବା ସହ ଉଭୟଙ୍କ ଘର ମଧ୍ୟ ଚଢ଼ାଉ ଜାରି ରଖିଛି ଏବଂ ଉଭୟଙ୍କୁ ସୋନପୁର ଭିଜିଲାନ୍ସ ଅଫିସକୁ ଆଣିକି ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ତ ଆହୁରି କ'ଣ ସୂଚନା ମିଳିଛି, ଆହୁରି କ'ଣ ଅଧିକ ତଦନ୍ତ ଜାରି ରଖିଛି ତଦନ୍ତ ଜାରି ରହିଛି ଭିଜିଲାନ୍ସ ପକ୍ଷରୁ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ପ୍ରଧାନ ଆମ ସହିତ ଯୋଡ଼ିଥିଲେ, ଯେ ଆମକୁ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଆଲରେ ପେକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଖାପାଖି 8,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଧାନ ବିକ୍ରି ପାଇଁ କ୍ୱିଣ୍ଟାଲ ପିଛା 30 ଟଙ୍କା ହିସାବରେ 8,000 ଟଙ୍କା ସେମାନେ ଦାବି କରିଥିଲେ ସୁବର୍ଣ୍ଣପୁର ତରବା ଶିବତୁଲା ସେବା ସମବାୟ ସମିତି ସମ୍ପାଦକ କୁନା ନାୟକ ଅଟକ ରହିଛନ୍ତି। ଏ ସହିତ ଡାଟା ଏଣ୍ଟ୍ରି ଅପରେଟର ଯିଏ ରହିଛନ୍ତି ଦେବାନନ୍ଦ ନାୟକ, ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଅଟକ ରଖିଛି।